ଓଡ଼ିଶାରେ ସୃଷ୍ଟି ହେଲା ଲଘୁଚାପ। ବର୍ଷା ପାଇଁ ମାଲକାନଗିରି ସବୁ ସ୍କୁଲ ଛୁଟି। 18 ଜିଲ୍ଲାରେ ସତର୍କ ସୂଚନା ଦେଇଛି ଓଡ଼ିଶା ପାଣିପାଗ ବିଭାଗ। ଜାଣି ରଖନ୍ତୁ କ'ଣ? ବଙ୍ଗୋପସାଗର ସୃଷ୍ଟି ହେଲା ଲଘୁଚାପ ସୃଷ୍ଟି। ଏହା ଅଧିକ ଘନୀଭୂତ ହୋଇ କାଲି ଅବପାତ ରୂପ ନେବ। 27 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ଅବପାତ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶା ପ୍ରବଳ ବର୍ଷା ଚେତାବନୀ ଦିଆଯାଇଛି। ବର୍ଷା ସୃଷ୍ଟି ରଖି କାଲି ମାଲକାନଗିରି ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏହା ସହ 2 ଅକ୍ଟୋବରରେ ପୁଣି ଏକ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉପରମୁଣ୍ଡ ବର୍ଷା ଢାଳିବା ଫଳରେ ହୀରାକୁଦ ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ କରିଛି। 3,60,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆସନ୍ତାକାଲି ମୁଣ୍ଡୁଳିରେ ସକାଳ 8ରୁ 11ଟା ମଧ୍ୟରେ 6 ଜଳ ପ୍ରଭାବିତ ହେଉଛି, 6 ଲକ୍ଷ ଜଳ। ଶାଖା ନଦୀଗୁଡ଼ିକ ଜଳସ୍ତର ବଢ଼ିବ, କିନ୍ତୁ ବର୍ଷା କମିବାରୁ ବନ୍ୟା ସ୍ଥିତି ଦେଖିବାକୁ ମିଳିବ ନାହିଁ। ସମ୍ଭାବ୍ୟ ବର୍ଷା ଓ ବନ୍ୟା ଉପସ୍ଥିତି ମୁକାବିଲା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦିଆଯାଇଛି। 18ଟି ଜିଲ୍ଲାକୁ ଜିଲ୍ଲାପାଳର ସହ ସମ୍ଭାବ୍ୟ ବର୍ଷା ଓ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତି ସମ୍ବନ୍ଧରେ ଆଲୋଚନା କରିଛି। ସ୍ୱତନ୍ତ୍ର ରିଲିଫ କମିଶନ, ଆବଶ୍ୟକ ପଡ଼ିଲେ ଅଗ୍ନିଶମ ସେବା ଓ ଓଡ୍ରାଫ ଟିମ୍ଗୁଡ଼ିକ ନିୟୋଜିତ କରିବାକୁ କୁହାଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।